ରାସନ କାର୍ଡ଼କୁ ନେଇ ସରକାର ଦେଲେ ଖୁସି ଖବର, ଜାଣନ୍ତୁ କ'ଣ? ରାସନ କାର୍ଡ଼ଧାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସତର୍କତା, ଯାହାର ରାସନ କାର୍ଡ଼ ଅଛି ସେମାନେ ଖୁବ୍ ଶୀଘ୍ର EKYC ସମ୍ପୂର୍ଣ୍ଣ କରିବେ, ଅନ୍ୟଥା ଆପଣଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଯଦି ଏହା କରାନଯାଏ ତେବେ ରାସନ କାର୍ଡ଼ ମଧ୍ୟ ବାତିଲ ହୋଇପାରେ। ସେଥିପାଇଁ ଯେଉଁମାନଙ୍କର ରାସନ କାର୍ଡ଼ ଅଛି ସେମାନେ ନିଶ୍ଚିନ୍ତ EKYC ସମ୍ପୂର୍ଣ୍ଣ କରିବେ। ସରକାର ନିକଟରେ EKYC ସମାପ୍ତ କରିବାର ସମୟସୀମା ବୃଦ୍ଧି କରିଛନ୍ତି, ଏହା ଏକ ସକାରାତ୍ମକ ଦିଗ ବୋଲି କୁହାଯାଇପାରେ। ରାସନ କାର୍ଡ଼ଧାରୀମାନଙ୍କ ପାଇଁ December 31 ସୁଦ୍ଧା EKYC ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ଅନେକ ଲୋକ ଏହି କ୍ରମରେ ଏହି କାର୍ଯ୍ୟ ସମାପ୍ତ କରିସାରିଛନ୍ତି, କିନ୍ତୁ ଗତ 6 ମାସରେ କେବଳ 5% EKYC ସମାପ୍ତ କରିଛନ୍ତି। ଅନ୍ୟମାନେ ଆଧାର ଅପଡ଼େଟ୍, ବାୟୋମେଟ୍ରିକ୍ ଇତ୍ୟାଦି ସମସ୍ୟାର ସମ୍ମୁଖୀନ ହେଉଥିଲେ। କୌଣସି ଅସୁବିଧା ହେଉନା କାହିଁକି EKYC ସମ୍ପୂର୍ଣ୍ଣ ହେବା ଆବଶ୍ୟକ? ଅନ୍ୟଥା ଯେଉଁମାନେ ଆଗାମୀ ନୂଆ ବର୍ଷରୁ EKYC କରନ୍ତି ନାହିଁ ସେମାନଙ୍କ ପାଇଁ ଚାଉଳ ଆସିପାରେ ନାହିଁ। ଏହାର ଅର୍ଥ ହେଉଛି ରାସନ ସାମଗ୍ରୀ ଉପଲବ୍ଧ ହେବ ନାହିଁ। ଏପର୍ଯ୍ୟନ୍ତ ଜିଲ୍ଲାରେ 2.53 ଲକ୍ଷ ରାସନ କାର୍ଡ଼ ଅଛି, ସେଠାରେ ପ୍ରାୟ 9 ଲକ୍ଷ ହିତାଧିକାରୀ ଅଛନ୍ତି। ସେଥିମଧ୍ୟରୁ 7.7 ଲକ୍ଷ ଲୋକ ଏପର୍ଯ୍ୟନ୍ତ EKYC ସମାପ୍ତ କରିଛନ୍ତି, ତଥାପି 1.25 ଲକ୍ଷ ଲୋକଙ୍କୁ ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ତେଣୁ ଯଦି ଆପଣ ମଧ୍ୟ ସେମାନଙ୍କ ତାଲିକାରେ ଅଛନ୍ତି ତେବେ ବିଳମ୍ବ କରନ୍ତୁ ନାହିଁ। ଆଧାର ଅପଡ଼େଟ୍ ଏବଂ ଆଧାର କେନ୍ଦ୍ରର ଅଭାବ ହେତୁ ଅନେକ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା କୁହାଯାଇପାରେ ଯେ ଏହି କାରଣରୁ EKYC ପ୍ରକ୍ରିୟା ମଧ୍ୟ ପ୍ରଭାବିତ ହେଉଛି। କାମାରେଡ଼ି ASO ନରସିଂହ ଦେଓ କହିଛନ୍ତି ଯେ ରାସନ କାର୍ଡ଼ ପାଇଁ EKYC ପଞ୍ଜୀକରଣର ସମୟସୀମା ଚଳିତ ବର୍ଷ ଶେଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି, ତେଣୁ ସମସ୍ତ ଯୋଗ୍ୟ ବ୍ୟକ୍ତି ମଧ୍ୟ ପଞ୍ଜୀକୃତ ହେବା ଉଚିତ।